ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ମାନଙ୍କୁ କୁମାର ପୂର୍ଣ୍ଣିମା ହାର୍ଦ୍ଦିକ ଶୁଭେଚ୍ଛା। ଆଜି ମୁଁ ତ ବହୁତ ଖୁସି ଅଛି, କାହିଁକି ନା କୁମାର ପୂର୍ଣ୍ଣିମା ପାଇଁ ତ ସବୁ କୁଆଁରୀ ମାନେ ତ ଅପେକ୍ଷା କରିଥାନ୍ତି ନା। ଆପଣ ମାନେ ବି ଅପେକ୍ଷା କରିଛନ୍ତି ନା? ତ ମୋ ଭଳିଆ ଯେତିକି କୁଆଁରୀ ମାନେ ଅଛନ୍ତି, ମତେ ଏଇଥିରେ କମେଣ୍ଟ କରି ଜଣାନ୍ତୁ ଆପଣ ଏଇ ଦିନକୁ କେତେ ଅପେକ୍ଷା କରିଥିଲେ। ଆଜି ଦେଖନ୍ତୁ, ଆମର ଏଇ କୁମାର ପୂର୍ଣ୍ଣିମାଟି ଷ୍ଟାର୍ଟ ହେଇଗଲା। ଏବେ ଦେଖନ୍ତୁ, ମୋର ଏଇ ବଡ ଭଉଣୀର ଯେହେତୁ ମ୍ୟାରେଜ ହେଇଛି ଏ ବର୍ଷ, ତାଙ୍କ ଶାଶୁଘରୁ ସବୁ କୁମାର ଡାଲା ଆସିଛି। ତ ଦେଖନ୍ତୁ, ଏବେ ସବୁ ପୂଜା ପୂଜା ଆମର ଆରମ୍ଭ ହେଇଯାଇଛି। ସବୁ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଆମର ଆଞ୍ଜୁଳା ଟେକିବା ଷ୍ଟାର୍ଟ କରିଛନ୍ତି। ଏବେ ଦେଖନ୍ତୁ, ମୋର ସାନ ଭଉଣୀ କେମିତି ଆଞ୍ଜୁଳାକୁ ଟେକିଛି। ଯାହା ହଉ, ଭଗବାନ ତ ଭଲ ବରଟିଏ ଦିଅନ୍ତୁ। ଏବେ ଦେଖନ୍ତୁ, ଫାଇନାଲି ମୋର ଆସିଲା। ଆଉ ଜାଣିଥିବେ ତ ମୋ କଥା, ମୁଁ କଣ କହିବି? ମୋ ପାଇଁ ତ ଆପଣ ମାନେ ହିଁ ଠାକୁରଙ୍କୁ ଡାକନ୍ତୁ, ମତେ କେମିତି ବର ମିଳିବ ଆପଣ ମାନେ ହିଁ କହିବେ। ତ ଏବେ ଦେଖନ୍ତୁ, ଅବିକା ଚାଲିଛି। ମୁଁ ତ ଭଗବାନଙ୍କୁ ବହୁତ ଧ୍ୟାନରେ ଡାକୁଛି କି ମୋ ବରଟି ଭଲ ହେଇଥାଉ। ତ ଏବେ ଦେଖନ୍ତୁ, ୟାର ଅଲରେଡି ପୁରା ଫାଇନାଲ ହେଇଯାଇଛି, ବର ଆକୁ ମିଳି ଯାଇଛନ୍ତି। ଆଙ୍କ କୁମାର ଆଙ୍କୁ ଅପେକ୍ଷାରେ ବସିଛନ୍ତି। ଆଉ ୟାଙ୍କର ବି ମଧ୍ୟ ଫାଇନାଲ ହେଇଛି, ତାଙ୍କ କୁମାର ବି ଅନେଇକି ବସିଛନ୍ତି। ତ ଏବେ ଦେଖନ୍ତୁ, ପୁରା ଏମିତି ଚାଲିଛି। କୁଆଁରୀ ମାନେ ତ ପୂଜା ସବୁ କରୁଛନ୍ତି। ଆମର ଏଇ ଟିକି ଝିଅ କୁନି ଡ୍ୟାନ୍ସର ଇଏ। ତ ଇଏ ବହୁତ ଖୁସି ଖୁସିରେ ଦେଖନ୍ତୁ ଆଞ୍ଜୁଳି ଟେକୁଛନ୍ତି। ଆଙ୍କର ତ ସମୟ ଏବେ ଆସିନି। ଆଉ ଇଏ ଆମର କୁନି ଝିଅ, ଇଏ କୁନି ଝିଅ ଆମର। ଦେଖନ୍ତୁ, ଏବେ ତ ସେ ବି ତାର ବି କାମ ସରିଗଲା। ଏବେ ବସ୍ ଆମର ଏମିତି ଜଣଙ୍କ ପରେ ଜଣେ ତ କାମ ସରିକି ଆମ ଆଞ୍ଜୁଳା ଟେକା ସରିଗଲା। ବସ୍ ତାରି ଭିତରେ ଏଇ ଯୋଉ ପୂଜା, ଆଜି ଜଲଦି ଉଠି ପୂଜା ସାରିଲା ପରେ ଯୋଉ ଭୋକ ନା, ସମସ୍ତଙ୍କ ପେଟରେ ଭୋକ। ବଟ୍ କିନ୍ତୁ ଆମେ ଆଜି କଣ ଭାବିଲେ କି ପ୍ଲାନିଂ କଲେ, ଦେଖନ୍ତୁ, ଦିଦି ଆଜି କହିଲା ଯେ ମୁଁ ତ ଏତେ ଦିନ ହେଲା ଆସିଲେଣି, ବସ୍ କୁଆଡେ ଯାଇପାରୁନି, ଚାଲ ଆଜି ଯିବା, ମନ୍ଦିର ଦର୍ଶନ କରିବା, କୋଉଠି ବୁଲି ବୁଲି ଆଜି ଖାଇକି ଆସିବା। ତ ଫାଇନାଲି ତା କଥା ରଖି ଆମେ ସମସ୍ତେ ବାହାରି ପଡିଲେ ଚଣ୍ଡୀ ମନ୍ଦିର। ତ ଜାଣିଥିବେ, ଭଲ ମନ୍ଦ କିଛି ହେଲେ ବି ଆମେ ମନ୍ଦିର ଯିବୁ ଯଦି ମାଙ୍କ ମନ୍ଦିର ହିଁ ଦର୍ଶନ କରିବାକୁ ଭଲ ପାଉ। ତ ଫାଇନାଲ ଭିତରକୁ ତ ମୋବାଇଲ ତ ଯାଇପାରିବନି, ତ ମୁଁ ବାହାରୁ ବାହାରୁ ଦେଖନ୍ତୁ, ଦିଦି ଯେହେତୁ ଆସିଛି, ଭୋଗ ପୁରା ବଢିଆ ସେ ହେଇଗଲା। ଏବେ ଦେଖନ୍ତୁ, ବାଛୁରୀ ମାନେ ବି ଆମ ପିଛା ଛାଡୁନାହାନ୍ତି। ତ ଏବେ ଆମେ ବାହାରି ଗଲୁ। ପୁଣି ଡିସ୍କସନ ହେଲା ଯେ ଆମେ ଯିବା ଗଡଚଣ୍ଡୀ ମନ୍ଦିର। ଦେଖନ୍ତୁ, ଆସି ଫାଇନାଲି ଗଡଚଣ୍ଡୀ ମନ୍ଦିରରେ ପହଞ୍ଚି ଗଲୁ। ଦିଦି କହିଲା, ଆଜି ଆମେ ସବୁ ମନ୍ଦିର, ଯେତେ ମନ୍ଦିର ଅଛି, ଆମେ ସବୁ ବୁଲାବୁଲି କରିଯିବା। ଯେହେତୁ ମୁଁ ଘରକୁ ବହୁତ ଦିନ ହେଲା ହିଁ ଆସିଲିଣି, ସମସ୍ତେ ମୁଁ ଆସି କୁଆଡେ ପହଞ୍ଚି ବୁଲିବାକୁ ଗଲେ ଯାଇପାରୁନି, ଗଡ଼ଚଣ୍ଡୀ ତ ମତେ ମନ୍ଦିରରେ। ତମେ ମାନେ ହିଁ ନେଇକି ବୁଲେଇବାକୁ ନବ। ତ ତାରି କଥା ରଖି ଆମେ ଦେଖନ୍ତୁ ଆସିଲି। ବହୁତ ପୂଜା ସେ ଖୁସି ଅଛି। ଏବେ ଚାଲନ୍ତୁ ଆମେ ଭିତରକୁ, ମାଙ୍କୁ ଟିକେ ଆଜି ସକାଳୁ ସକାଳୁ ଦର୍ଶନ କରି ନିଅନ୍ତୁ, କାହିଁକି ନା ଆମ ଦିନ ତ ବହୁତ ଏପର୍ଯ୍ୟନ୍ତ ତ ବହୁତ ଭଲରେ ହିଁ ଚାଲିଛି। ତାପରେ କଣ ହବ ତ ମୁଁ କହିପାରିବିନି। ଏବେ ତ ଫାଙ୍କା ମନ୍ଦିର ଥିଲା, ତ ବଢିଆ ସେ ଦର୍ଶନ ହେଇଗଲା। ଯାହା ହଉ, ଆମର କୁନି ଭକ୍ତ, ବଡ ଭକ୍ତ ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି ମନ୍ଦିରରେ। ଏବେ ଦେଖନ୍ତୁ, ପୁରା ପୂଜା ବଢିଆ ସେ ଚନ୍ଦନ ମନ ଧ୍ୟାନ ଦେଇକି କୁମାରଙ୍କ ଟିକିମା ପାଇଁ ସେ ଅଲରେଡି ଡାକୁଛନ୍ତି, ଯାହା ହଉ ମୋ କୁମାର ମାନେ ପୁରା ଭଲ ହିଁ ହେଇଥାନ୍ତୁ। ତ ଆମର ଏତେ ଦର୍ଶନ ଭିତରେ ଆମ କୁନି ଝିଅକୁ ବହୁତ ଜୋରରେ ଭୋକ ଦେବାନି ତ ହେଲାଣି, କିନ୍ତୁ ଆମ ମହାରାଣୀଙ୍କର ତ ଦର୍ଶନ ସରୁନି ନା, କାହିଁକିନା ତାଙ୍କ ନୂଆ ନୂଆ ସ୍ୱାମୀ ପାଇଛନ୍ତି। ତ ଏବେ ଦେଖନ୍ତୁ, କୁନି ଝିଅକୁ ଏତେ ଭୋକ, କୁନି ଝିଅ ବ୍ୟସ୍ତ ହେଇ ପଡିଲାଣି ଯେ ଚାଲ ଆମେ ଖାଇବା। ବଟ୍ ଏମାନେ ରାଜି ନୁହଁ। ଏମାନଙ୍କର ବସି ଗୋଟେ ମିଟିଂ ଚାଲିଲା ଆମର, ନା ନା, ଆମେ ଗୋଟେ ଡିସ୍କସନ କରିବା କଣ ଖାଇବା। କିଏ କହୁଛି ମୁଁ ବିନା ପିଆଜ ରସୁଣ ଖାଇବି, କିଏ କହୁଛି ମୁଁ ପିଆଜ ବାଲା ଖାଇବି। ତ ଆରି ଭିତରେ ଆମର ଏଇଠି ଟିକେ ଗୋଡ ବି ଥକାନ ହେଇଗଲାଣି, ତ ବସିଗଲୁ ଟିକେ। ଯାହା ଗୋଟେ ବହୁତ ଶାନ୍ତି ଲାଗୁଛି, ମନ୍ଦିର ସ୍ଥାନରେ ବସିଲେ ହିଁ ବହୁତ ମଜା ଲାଗେ। ତ ବସିକି ଢେର ସାରା ଚାଲିଲା ଡିସ୍କସନ କିଏ କଣ ଖାଇବ ବୋଲି। ଲାଷ୍ଟ କୁ ଫାଇନାଲ ହେଲା ଯେ ଆମେ ଏଇଠୁ ଗଡଚଣ୍ଡୀ ମନ୍ଦିରରୁ ଦୋଳମୁଣ୍ଡେଇ ପର୍ଯ୍ୟନ୍ତ ଯିବା, ଦେଖିବା ଯଦି କୋଉଠି ଭଲ ଯଦି ବିନା ପିଆଜ ରସୁଣ ଦୋକାନ ମିଳେ, ତାହେଲେ ଆମେ ସେଠି ଖାଇବା। ଫାଇନାଲି ବସିକି ଆମେ ଏଠୁ ବାହାରିଲୁ। ଦେଖନ୍ତୁ, ଆସି ଫାଇନାଲି 20ଟା ଦୋକାନ ବୁଲିଲା ପରେ ଆମେ ଦୋଳମୁଣ୍ଡେଇର ଆମ 20 ବର୍ଷର ସାହୁ ଭାଇ ଦୋକାନରେ ଆସି ପହଞ୍ଚି ଗଲୁ। ଏବେ ସମସ୍ତଙ୍କର ଭେରାଇଟିଜ ଖାଇବା। କିଏ କହୁଛି ମୁଁ ଇଟିଲି ବରା ଖାଇବି, କିଏ କହୁଛି ମୁଁ ଇଟିଲି ପିଆଜି ବରା ଖାଇବି। ତ ଏମିତି ସମସ୍ତଙ୍କର ଡିମାଣ୍ଡ ଅଲଗା ଅଲଗା। ତ ଫାଇନାଲି ସମସ୍ତେ ସମସ୍ତଙ୍କ ପସନ୍ଦର ଖାଇବା ନେଇଆଇଲେ। ତ ଦେଖନ୍ତୁ, ଖାଇବେ ଅବିକା କ୍ୟାମେରା କୁ ଅନେଇଛନ୍ତି ବୋଲି ପୁରା ଲାଜ କରି ଟିକେ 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 ଖାଉଛନ୍ତି। କ୍ୟାମେରା ପୁରା ବନ୍ଦ ହେଲା ପରେ ଆଉ ସେ ଅନେଇବେନି। ଭୋକ ଭୋକ ଜୋର ହଉଥିଲା, ଦେଖିଲେ ଆମ ଦିଦି ତ ସେ ପୁରା ଆଉ ଅନଉନାହିଁ, ସେ ପୁରା ଖାଇ ଚାଲିଛି। ହଁ ବସ୍, ୟାଙ୍କର ମଜା ହିଁ ମଜା। ଛୁଆ ବି ବହୁତ ମଜା କଲେ। ଖାଇବା ପିଇବା ତ ବହୁତ ବଢିଆରେ ହେଇଗଲା। ଏବେ ଆମେ ଘରକୁ ଚାଲିଲୁ, କାହିଁକି ନା ପୁରା ଆଖିରେ ଯୋଉ ନିଦ, ସେ ନିଦକୁ ତ ଆମେ ଭୁଲି ପାରିବୁନୁ। ବହୁତ ଜଲଦି ଆଜି ଉଠି ଯାଇଛୁ। ଯାଉଛୁ ଏବେ ବଢିଆ ସେ ଶୋଇପଡିବୁ। ସନ୍ଧ୍ୟାବେଳେ କଣ କରୁଛୁ ଦେଖେଇବି। ଫାଇନାଲି ସନ୍ଧ୍ୟା ବେଳ ହେଇଗଲା, କାହିଁକିନା ଶାଢୀ ପିନ୍ଧିବା ଝିଅ ମାନଙ୍କ ପାଇଁ ଯେତେ କଷ୍ଟ, ସେଇଟା ଯିଏ ଝିଅ ଥିବ, କୁଆଁରୀ ଥିବ, ସେ ଜାଣୁଥିବେ, କାହିଁକିନା ଶାଢୀ ପିନ୍ଧିବା ଟା ବହୁତ କଷ୍ଟ। ତ ବହୁତ ଡେରି ବି ହେଇଗଲା। ସନ୍ଧ୍ୟା ଏତେବେଳ ହେଇଗଲାଣି, ମାନେ ପୂଜା ଆମେ ଷ୍ଟାର୍ଟ କରିଥିଲୁ, ଚାନ୍ଦ ତ ଅଲରେଡି ଉଠିଗଲେଣି। କଣ କେଜାଣି ମୋ ଭାଗ୍ୟରେ ଆମର ଅଛି? ଏମାନେ ତ ଡେରି କରୁଛନ୍ତି, ତାଙ୍କୁ ବଳ ମିଳିଯାଇଛି, ତ ଡେରି କଲେ। ଆମର କଣ ହଉଛି ଦେଖିବା। ଏବେ ଦେଖନ୍ତୁ ପୁରା ସଜବାଜରେ ଆସି ଯାଇଛନ୍ତି। ତ ଏବେ କୁଆଁରୀ ମାନେ ପୁରା ଶାଢୀ ପିନ୍ଧି ଏଠି ସଜବାଜ, କୁନି ଝିଅ ବି ଆମର ରେଡି। ତ ଏମିତି ଢେର ସାରା ମଜା ମସ୍ତିରେ ପୂଜା ହେଲା। ଏବେ ଦେଖନ୍ତୁ ଭଗବାନଙ୍କୁ ବହୁତ ଆମ ଚାନ୍ଦ ଦେଖନ୍ତୁ, ଆପଣ ମାନଙ୍କର ଚାନ୍ଦ କେମିତି ହୁଏ? ଆମ ଚାନ୍ଦ ତ ଏମିତି ସଜା ହେଇଛି। ଆମର ତ ଏଇ ଚାନ୍ଦକୁ ଦେଖନ୍ତୁ, ଏଇ ଚାନ୍ଦ ଖାଇକି ଆଜି ଆମ ଚାନ୍ଦ ବସିବୁ। ବାସ୍, ଏମିତି ବଢିଆ ସେ ପୂଜା ହେଲା। ଆମେ ଏଇ ଚାନ୍ଦକୁ ନେଇକି ପୋଖରୀରେ ଯିବୁ ପକେଇବାକୁ। ଅବେ ଯେହେତୁ ଆମେ ଚଉରା ପାଖରେ ବଢିଆ ସେ ପୂଜା ପୂଜି। ଦେଖନ୍ତୁ, ଆମର ଏଇଟା ଥିଲା କି ମାନସିକ ନଡିଆ ଗୋଟେ ରଖାଯାଏ, ତ ଏଇ ନଡିଆ ଟାକୁ ଆମେ ଭାଙ୍ଗି ଦେଇଛୁ ଏବେ। ବାସ୍, ଏମିତି ପୂଜା ବହୁତ ହସ ଖୁସିରେ ପୂଜା ଚାଲିଛି ଆମର। ଫାଇନାଲି ଲାଷ୍ଟ କୁ ପୂଜା ତ ସରିବା ସରିବା ହେଇଗଲାଣି। ଆମେ ବହୁତ ସାରା ତ ଏନ୍ଜୟମେଣ୍ଟ ହେଇଗଲା ଆଜି। ଲାଷ୍ଟ କୁ କି ଦେଖନ୍ତୁ, ଖୁସି। ପିଲାମାନେ ବହୁତ ଖୁସି ହେଇଗଲେଣି, ଯେହେତୁ ପୂଜା ଲାଷ୍ଟ ଲାଷ୍ଟ ହେଲାଣି, ବନ୍ଦାପନା ବି ଏବେ ଚାଲିଲାଣି। ତ ଏମିତି ହିଁ ଆମର ପୂଜା ହୁଏ। ଆପଣ ମାନଙ୍କୁ କେମିତି ପୂଜା କରନ୍ତି ତ ମତେ ଜଣେଇବେ। ବାସ୍, ଆମର ଏଠି ନଡିଆ କୋରାକୋରି ହଉଛି, ଯେହେତୁ ଭୋଗ ହବ ବୋଲି। ଦେଖ, ଏବେ ଭୋଗ ଫାଇନାଲି ଭୋଗ ହେଇଗଲା। ଏବେ ବାସ୍ ପାଣି ଟିକେ ଛଡେଇଦବା। ଭିଡିଓ। ଦେଖନ୍ତୁ, ଫଟୋ ଉଠା ସୁଟ ଚାଲିଛି ଏବେ। କେମିତି ପୁରା ଚାନ୍ଦ ପୁରା ଦେଖନ୍ତୁ, ଚାନ୍ଦ ଆସିଗଲା। ଆମକୁ ଚାନ୍ଦକୁ ଦେଖି ଜାଣିପାରୁଥିବେ ଯେ ଆମକୁ କେମିତି ବର ମିଳିବ। ତ ଆପଣ ମାନେ ଦେଖନ୍ତୁ, ଏଇଠି ମୋ ଚାନ୍ଦ କେମିତି ଧରିକି ମୁଁ ଫଟୋ ସୁଟ ହଉଛି। ତ ଆମର ଏଇ ଚାନ୍ଦର ଉପରେ ଯୋଉ ଗୁଆଟା ଅଛି, ତ ସେଇଟାକୁ ନେଇ ପାଣିରେ ବି ଭସେଇବୁ, କାହିଁକିନା ଏବେ ଚାଲିଲୁ। ତ ଏଇଠି ଦେଖନ୍ତୁ, ମୁଁ ପୋଖରୀ ପାଖରେ ପହଞ୍ଚି ଯାଇଛି। ଏବେ ସେଇ ଚାନ୍ଦକୁ ନେଇକି ମୁଁ ପକେଇଦେବି। ବସ୍, ମୋ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ତ ମତେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏମିତି ଢେର ସାରା ଭିଡିଓ ମୁଁ ନେଇକି ଆପଣଙ୍କ ପାଖକୁ ପହଞ୍ଚିବି। ତ ଆଜି ଭଲ ମନ୍ଦରେ ମତେ କୁହନ୍ତୁ କେମିତି ଆପଣଙ୍କୁ ମୋ ଭିଡିଓଟି ଲାଗୁଛି। ବସ୍, ମୁଁ ରହୁଛି। ଜୟ ଜଗନ୍ନାଥ। ଭଲ।